ଦେଖନ୍ତୁ ଛାଉଣି ଏତିକି ପର୍ଯ୍ୟନ୍ତ ଅଛି, ଏତିକି ପର୍ଯ୍ୟନ୍ତ ଏବେ ଦିନ 8ଟା ହେଇଛି, ଏତିକି ପର୍ଯ୍ୟନ୍ତ ଖରା ଅଛି, ଏତିକି ପର୍ଯ୍ୟନ୍ତ ଛାଉଣି ଅଛି, 50 ମିଟର ଛାଉଣି ଅଛି, କିନ୍ତୁ ଲୋକ କେତିକି ଅଛନ୍ତି ଦେଖନ୍ତୁ। ବିନା ଛାଉଣିରେ ଯଦି ରାଜ୍ୟ ସରକାରଙ୍କର ଲୋକଙ୍କ ପାଇଁ ବ୍ୟାରିକେଡ୍ କରିବାର ଥିଲା ତ ସମସ୍ତଙ୍କ ପାଇଁ ଛାଉଣି କାହିଁକି ନୁହଁ? ଲଜ୍ଜା ଲାଗୁନି ଏ ସରକାରଙ୍କୁ ଏଭଳି ଲୋକମାନଙ୍କୁ, ଏଭଳି ଭକ୍ତମାନଙ୍କୁ ଜଗନ୍ନାଥଙ୍କଠୁ ଦୂରରେ ରଖୁଛି। ଲୋକମାନେ ଆଗରୁ ପୁରୀ ଆସୁଥିଲେ, ଖୁସି ହେଇ ଜଗନ୍ନାଥ ଦର୍ଶନ କରୁଥିଲେ, କିନ୍ତୁ ଦେଖନ୍ତୁ ଏବେ କୋଉ ଭଳିଆ ଅବସ୍ଥାରେ ଲୋକମାନେ ପୁରୀରେ ଅଛନ୍ତି। ଏଇଟା ହେଉଛି ରାଜ୍ୟ ସରକାରଙ୍କର ଓଡ଼ିଶାର ବିକାଶ, ପୁରୀର ବିକାଶ। ଦେଖନ୍ତୁ ଦେଖନ୍ତୁ ବିନା ବ୍ୟାରିକେଡ୍, ବିନା ଛାଉଣିରେ କେତେ କିଲୋମିଟର ପର୍ଯ୍ୟନ୍ତ ଲୋକ ଅଛନ୍ତି, ଆଉ ଖାଲି ନାଁକୁ ମାତ୍ର ଛାଉଣି କରି ରାଜ୍ୟ ସରକାର ସୌନ୍ଦର୍ଯ୍ୟକରଣର ନାଁ ନେଉଛି। ଏ 2 କିଲୋମିଟର ପର୍ଯ୍ୟନ୍ତ ଲୋକ ଠିଆ ହୋଇଛନ୍ତି, ଦେଖନ୍ତୁ 2 କିଲୋମିଟର ପର୍ଯ୍ୟନ୍ତ ଲୋକ ଠିଆ ହୋଇଛନ୍ତି। କି ଅବସ୍ଥାରେ ଲୋକ ଏଠି ସେନ୍ସଲେସ୍ ହେଉଛନ୍ତି, କି ଅବସ୍ଥାରେ ଲୋକ ଠିଆ ହୋଇଛନ୍ତି। ଦେଖନ୍ତୁ ଓଡ଼ିଶାର ବିକାଶ, ଦେଖନ୍ତୁ ସଂଖମର ଗର୍ବ। ଆପଣମାନେ କହୁଛନ୍ତି ଲଜ୍ଜା ଲାଗୁନି ଆପଣମାନଙ୍କୁ, ନିର୍ଭୀକ ଭାବରେ ମୁଁ କହୁଛି, ମୁଁ ଏ ରାଜ୍ୟ ସରକାରଙ୍କୁ ଘୋର ବିରୋଧ କରୁ। ଯୋଉ ରାଜ୍ୟ ସରକାର ଭକ୍ତକୁ ଭଗବାନଙ୍କୁ ଛଡ଼େଇ ନେଉଛନ୍ତି, ସେ ରାଜ୍ୟ ସରକାର ନ ରହିବା ଉଚିତ।